ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ଜିତି ପାରୁନି କି ସଫଳ ହୋଇପାରୁନି। ବହୁତ ପରିଶ୍ରମ କଲା ପରେ ମଧ୍ୟ ସଫଳତା ମିଳୁନି। ମୋତେ ସବୁଆଡ଼ ଅନ୍ଧକାର ଦେଖାଯାଉଛି। ଯଦି ପରିଶ୍ରମ କରିକି ବି ଏବେ ପର୍ଯ୍ୟନ୍ତ ସଫଳତା ମିଳିନି ତାହେଲେ ବି ନିରାଶ ହୁଅନ୍ତୁନି। ବୁଦ୍ଧଙ୍କ କଥାକୁ ମନେ ପକାନ୍ତୁ। ଥରେ ବୁଦ୍ଧ ଗୋଟିଏ ଗାଁକୁ ଯାଉଥିଲେ। ତାଙ୍କ ସାଙ୍ଗରେ ତାଙ୍କ ଶିଷ୍ୟମାନେ ମଧ୍ୟ ଯାଉଥିଲେ। ବାଟରେ ଗଲାବେଳେ ବହୁତ ସାରା ଗାତ ଖୋଳା ହୋଇଥିଲା। ଗାତଗୁଡ଼ିକ ଦେଖି ଶିଷ୍ୟଟି ରାସ୍ତାରେ ଏତେ ଗୁଡ଼ିଏ ଗାତ କାହିଁକି ଖୋଳା ହୋଇଛି ବୋଲି ପଚାରିଥିଲେ। ଏହାର ଉତ୍ତରରେ ବୁଦ୍ଧ କହିଲେ, ଜଣେ ଲୋକ ପାଣିର ସନ୍ଧାନରେ ଏତେ ସବୁ ଗାତ ଖୋଳିଛି। ତାକୁ କେଉଁଠି ବି ଟିକିଏ ପାଣି ନ ମିଳିବାରୁ ସେ ନିରାଶ ହୋଇ ଗାତଗୁଡ଼ିକ ଛାଡ଼ି ଚାଲିଗଲା। ତେବେ ଏଥିରୁ ଗୋଟିଏ କଥା ଆମେ ଶିଖିଲେ କି ସେ ଯଦି ସବୁ ଜାଗାରେ ଏମିତି ଅଳ୍ପ ଅଳ୍ପ ପରିଶ୍ରମ ନ କରି ଗୋଟିଏ ଜାଗାରେ ନିରନ୍ତର ପରିଶ୍ରମ କରିଥାନ୍ତା ତାହେଲେ ପାଣି ନିଶ୍ଚୟ ମିଳିଥାନ୍ତା। କେବଳ ପରିଶ୍ରମ କଲେ ଆମେ ସଫଳ ହୋଇଯିବା ଏହା ଭୁଲ। ଧୈର୍ଯ୍ୟ ସହିତ ନିରନ୍ତର ପରିଶ୍ରମ କରିବା ଉଚିତ। କେବେ କେବେ ସଫଳତା ପାଇବା ପାଇଁ ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ। କ'ଣ ଠିକ୍ ତ? ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟିଏ ସେୟାର କରନ୍ତୁ। ସାଙ୍ଗମାନେ, ଥରେ ମୃତ୍ୟୁ ଜୀବନକୁ ଡାକି ପଚାରିଲା, କହିଲା, ଆରେ ତତେ ତ ସମସ୍ତେ ଭଲ ପାଆନ୍ତି, ହେଲେ ମୋତେ କାହିଁକି କେହି ଭଲ ପାଆନ୍ତି ନାହିଁ? ଜୀବନ ଅତି ସୁନ୍ଦର ଉତ୍ତରଟିଏ ଦେଲା। କହିଲା, ମୁଁ ହେଉଛି ଏକ ସୁନ୍ଦର ମିଥ୍ୟା, ଆଉ ତୁ ହେଉଛୁ ଏକ ଯନ୍ତ୍ରଣାଦାୟକ ସତ୍ୟ। ସେଇଥିପାଇଁ ଲୋକମାନେ ସୁନ୍ଦର ମିଥ୍ୟାକୁ ଗ୍ରହଣ କରନ୍ତି ଅବା ଭାରି ଭଲ ପାଆନ୍ତି, କିନ୍ତୁ ଯନ୍ତ୍ରଣାଦାୟକ ସତ୍ୟକୁ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି ଆଉ ତୋତେ କେହି ବି ଭଲ ପାଆନ୍ତି ନାହିଁ। ତେବେ ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟିଏ ସେୟାର କରିବା ପାଇଁ ଅନୁରୋଧ।